ସେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମ ସେମାନେ ମୁଁ ଭାବୁଛି ଆମେ ଯଦି ଓରିଏଣ୍ଟେସନ ଥରେ ବୁକ୍ ସହିତ ହେଇଯିବେ ତ ସେମାନେ ପଢିବେ। ପ୍ରିଭିୟସ୍ କ୍ଲାସରେ ମୁଁ ଏଇଥିପାଇଁ କହିଥିଲି ଯେ ବର୍ତ୍ତମାନ ତ ଆମର ତୁମେ ହାୟର ସେକେଣ୍ଡାରୀ ସ୍କୁଲକୁ ଆସିଲାଣି, ସେକେଣ୍ଡାରୀ ସ୍କୁଲ ଛାଡି ବର୍ତ୍ତମାନ ତୁମେ ମୁଁ ଯୋଉଟା ପଢଉଛି ଯଦି ଏନି ଡାଉଟ୍ ହଉଛି କିଛି ଅସୁବିଧା ନାହିଁ, ପଢ ତାକୁ ତୁମେ ପ୍ରାଞ୍ଜଳ ଭାବେ ନେକ୍ସଟ କ୍ଲାସରେ ଆସି ମତେ ପଚାର, ଯେମିତି ତମେ ପଚାରିଲ ଆମର ଗ୍ରାଜୁଏସନ କ୍ଲିୟର କରାହେଇଛି ନା କ୍ଲିୟର କରାହେଇନି, ହେଇଛି ନା ହେଇନି, ସେଇଟାକୁ ତମେ କଣ କରିବ, ସେଠି ଆଉ ତୁମେ ତ ସ୍କୁଲ ପିଲା ହେଇକି ନାହୁଁ ଯେ ପୁରା ସ୍ଲୋ ମେଥଡ ରହିବ, ସେଇଟା ତମକୁ ଅପଗ୍ରେଡେସନ ହବାକୁ ପଡିବ। ମୁଁ ପୂର୍ବ କ୍ଲାସରେ କଣ କହୁଥିଲି, ଆମେ ଯଦି ଷ୍ଟେଜେସ୍ ୱାଇଜ ଯଦି ଆମେ ଆପଣ ଯୋଉଟା କହୁଛନ୍ତି ସିଏ ଆକ୍ୱେଣ୍ଟେଡ ହେଇନାହାନ୍ତି ମୋ କଥା। ଆପଣ ଇଏ ଯୋଉ ହିସାବରେ କହୁଛନ୍ତି ତା ଭିତରେ କହିକି ଆପଣ ଟିକେ ଟିକେ ତାদের ଲେଖିକି କରିବେ, ତାପରେ ଆସ୍ତେ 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 ଆପଣ ସେଇ ମେଥଡ ସାର୍ ଆକ୍ଚୁଆଲି ସେ କଣ ହଉଛି ତମ କହିବା ହିସାବରେ ତୁମ କହିବା ହିସାବରେ ଆମେ ଯିବା, କିନ୍ତୁ କିଛି କିଛି ଜିନିଷ ବି ଯୋଉଟା କି ସାର୍ ଲେଖୁଛନ୍ତି ଧର ଗୋଟେ ୱାର୍ଡିଂ ରହିଲା ତାକୁ ଧର ଏକ୍ସଟ୍ରା କିଛି ଜିନିଷ ଡେସ୍କ୍ରିପସନ ପଡିବ, ବୁଝି ହଉଛି ତ ସେଇ ଡେସ୍କ୍ରିପସନ ଟା ସାର୍ ଏଠି ଲେଖିଦେବେ, ବୁଝିହେଲା। ଲେଖିଦେଲା ପରେ ଯେତେବେଳେ ଲେଖୁଛନ୍ତି ସେତେବେଳେ ଲେଖି ସାରିଲା ପରେ ତମକୁ ଟାଇମ ଦରକାର ଲେଖିବା ପାଇଁ, ଏହାକୁ ଭାବୁଛ ନା? ତମକୁ ତ ମୁଁ ଛାଡି ଦଉଛି ବ୍ଲାକ୍ ବୋର୍ଡ ଛାଡି ଦଉଛି ନା ଲେଖ, ଧର ଆପଣ ହୋମୋ ସେପିଏନ୍ସ ପଳେଇଲେ ଗୋଟେ ନୂଆ ୱାର୍ଡିଂ ଆସିଲା, ସେଟା ଆପଣ ଡେସ୍କ୍ରାଇବ କରିଦେଲେ, ଡେସ୍କ୍ରାଇବ କଲା ପରେ ଲେଖିବେ। ଆଉ ରହିଲା ଓଡିଆ ପିଲାଙ୍କର କାହାର କିଛି ପ୍ରୋବ୍ଲେମ ହଉଛି କି, ଯୋଉମାନେ ଓଡିଆରେ ନେଇଛ କିଛି ପ୍ରୋବ୍ଲେମ ହଉଛି କି? ଠିକ ଅଛି କିଛି ଅସୁବିଧା ନାହିଁ, ତ ଏଥରକ ସାର୍ ସେୟା କରିବେ ଯୋଉ କୋଶ୍ଚିନ୍ ଗୁଡାକ ଆପଣ ଗୋଟେ ସରିଗଲା ପରେ ତାଦେହରୁ ଅଛି ତାଙ୍କର ଇଏରେ ଅଛି, ହଁ ମାନେ ନାଇଁ ସାର୍ ବୁକଲେଟରେ ଅଛି, ସେ କରିବେ ଆଣ ଧର ସପୋଜ ଆପଣ ଏଇଟା ପଢେଇବେ, ଧର ଏଇ ପାର୍ଟଟା ପଢେଇବେ, ରାଇଟିଂ ମେଟେରିଆଲ ଏଗୁଡା ସବୁ ପଢେଇବେ, ଏ ଟପିକ ଟା ସରିଗଲା, ତ ସରିଗଲା ପରେ ଆପଣ ଧର ଆରି ଭିତରୁ କିଛି କୋଶ୍ଚିନ୍ ଦେଇଦେବେ, ବୁଝିପାରୁଛନ୍ତି? ଧର ସପୋଜ ଏଇଟା ଗୋଟେ ରହିଲା, ଏଇ କୋଶ୍ଚିନ୍ ଦେଇଦେବେ, ତ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କୁ ବାହାରିବ, ପାଞ୍ଚଟା କୋଶ୍ଚିନ୍ ଡାକିଦେଲେ ତ ସେମାନେ କରିକି ଆସିବେ, ତ ସେମାନେ କରିକି ଆସିଲା ପରେ ଆମେ ଠିକ କରିଦବା। ତିନିଟା ଖାତା ଇଏ କରିକି ମାନେ ସମସ୍ତଙ୍କୁ ତ ରାଣ୍ଡମ ଦେଇକି ରାଣ୍ଡମ ପାଞ୍ଚଟା ଖାତା ଆସ୍ତେ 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 କରିକି check କରିବେ। ସେଇ ଟାଇପର କରିବେ, ସେ ଆକ୍ୱାଣ୍ଟେଡ ହଉଛ ଆଉ କିନ୍ତୁ ତୁମେ ଯେହେତୁ ହିଷ୍ଟ୍ରି ସବଜେକ୍ଟ ଅଛି ତୁମେ ଯାହା ପଢା ହେଇଯାଇଛି ତାକୁ ପଢିକି ଆସିବ, ଯାହା ପଢା ହବ ତାକୁ ବି ଟିକେ ପଢିକି ଆସିବ, ହେଲେ ତମେ ସେ ନୂଆ ୱାର୍ଡିଂ ସହିତ ଆକ୍ୱାଣ୍ଟେଡ ରହିବ, ବୁଝିଲ? କିନ୍ତୁ ତମର କହୁଛି କ୍ଲାସ ବେଳେ ତୁମେ ମାନେ ଏମିତି କିଛି ନ ବୁଝା ପଡୁଛି, ଭାଇ ବହି ପଢ, ଆସ ପଚାର ମତେ, କିଛି ଅସୁବିଧା ନାହିଁ, ତାକୁ ମୁଁ ବୁଝେଇଦେବି। ଆଉ ଯୋଉ ଆମେ ଏଇ ଯୋଉ ମେଥଡରେ ଯିବା, ଏଇ ମେଥଡରେ ଯିବା ଫଳରେ କଣ ହବ ତମର ଟପିକ ହିଁ ଲେନ୍ଦି ହବ, ସତ କଥା କହିଦଉଛି। କାରଣ ଆମେ ଗୋଟେ ଟପିକ ମୁଁ ଟାର୍ଗେଟ ଅଛି ଆମର 3ଟା କି 4ଟା କ୍ଲାସରେ ଗୋଟେ ଟପିକ 5ଟା କ୍ଲାସ ମାକ୍ସିମମ୍ ହେଲେ 5ଟା କ୍ଲାସ ସାରିବା, ଫର ଏକ୍ସାମ୍ପଲ ସେଇଟା 10ଟା କ୍ଲାସକୁ ଯିବ, କାରଣ ମୁଁ ସାରିବି ତମକୁ ଡାକିବି, ସାଇନ୍ସ ସାରିଲି, ଟେକ୍ନୋଲୋଜି ସାରିଲି, ଲିଟରେଚର ସାରିଲି, ପୁରା ପୁରା ସାରି ସାରିବି ପେଜକୁ, ତାପରେ ଯିବି ଆରମ୍ଭ ହେଲା ଲିଟରେଚର ଏଆଇ ପଢାବି, ସାଇନ୍ସରେ ଏଆଇ ପଢା ଡାକିଲେ ବି ସମସ୍ତେ ଆସୋସିଏଟ ହେଇକି ଲେଖିପାରିବୁ ଟର୍ମ ଲେଖିପାରିବୁ ନାହିଁ, ମୁଁ ସେଥିପାଇଁ ବ୍ଲାକ୍ ବୋର୍ଡ ଟା ୟୁଜ କରିଦିଏ ରାଣ୍ଡମଲି ଗୋଟେ ପଢିଲା ବେଳେ କଣ, ଏଇଟା ହଉଛି ଆମର ଗୋଟେ ଟେକ୍ନିକ ଅଛି କଣ, ତମେ ତ ପେଡାଗୋଜି ପଢିନ ସେଥିପାଇଁ ତମ ଟେକ୍ନିକ ଗୁରା କେମିତି ଅଲଗା ହଉଛି। ପେଡାଗୋଜିର ଗୋଟେ ମେଥଡ ଅଛି ଯେ ଗୋଟେ ଫାଷ୍ଟ ଲର୍ଣ୍ଣର ମେଥଡ ଅଛି, ସେ ଫାଷ୍ଟ ଲର୍ଣ୍ଣର ମେଥଡରେ କଣ ହୁଏ, ଯେତେବେଳେ ଜଣେ କହୁଛି ଯେତେବେଳେ ଯଦି କିଛି କିଛି ୱାର୍ଡିଂ ଟା ଲେଖି ଲେଖି ଚାଲେ, ସେଇ ପିଲାମାନେ ତାକୁ ରିସିଭ ଲେଖି ଲେଖି ଚାଲେ, ସେଟା ଫାଷ୍ଟ ରିସିଭ ହୁଏ, ସେଇଟା କି ମେଥଡ ଟା ହୁଏ ଯୋଉଟା କି ପିଲାଙ୍କୁ କଣ କରେ ଗୋଟେ ମେମୋରାଇଜିଂ ରେ ବହୁତ ହେଲ୍ପ କରେ, ଫାଷ୍ଟ ମେମୋରାଇଜିଂ ହେଲ୍ପ କରେ। ଆଉ ଯଦି ମୁଁ ସେଇଟାକୁ ଓରାଲି କହିଦେଇ ଦେଇ ଯାଉଛି, ମାନେ ସମସ୍ତେ ସେଇଟାକୁ ଓରାଲି କ୍ୟାପଚର କରିବେ ବୋଲି କିଛି ମାନେ ଗ୍ୟାରେଣ୍ଟି ନାହିଁ, ସତ କଥା ମୁଁ ତମକୁ କହୁଛି। କାରଣ ବାଇଚାନ୍ସ ତମେ ବି ମନେକର ମୁଁ ଥାର୍ଡ କହିଲି, ଥାର୍ଡ ଟାକୁ ତମେ ବି ଭୁଲ ଲେଖିଦେଇ ପାର, ତମେ ପଢିଲା ବେଳେ ତମେ ବି ସେଇଟା ଅନ୍ୟ ଅର୍ଥରେ ପଢି ଦେଇ ପାର, କ୍ଲାସ ପରେ ଆଉ ସେ ଜିନିଷଟା ମୁଁ କହିଛି ତମର ମନେ ଅଛି ସାର୍ କହିଛନ୍ତି କି ସାର୍ ଆମେ ତ ଫୋନ କରିଛନ୍ତି କି ଆମେ ତ ଥାର୍ଡ କରିଛନ୍ତି ବୋଲି ମନେ ଅଛି। ତେଣୁ ସେଥିପାଇଁ ମୁଁ ଟିକେ ପଢିଲା ବେଳେ କଣ ଆଉ କଣ ଲଙ୍ଗ କୋଶ୍ଚିନ୍ ଡାକୁଛି ନା କଣ ଗୋଟେ ଲଙ୍ଗ ଫ୍ରେଜ କରୁଛି କି, ସର୍ଟ ପୁରା ଏଇଆ ଥିବେ, ସେ କାର୍ନାଟ ଟେବୁଲ ଏ ଥାର୍ଡ କ୍ୱେଶ୍ଚନ କି ଆମେ ସେ ସେକେଣ୍ଡ ସମୟରେ ସେ ଗୋଟେ ଡ୍ୟାମ ବିଲ୍ଡ କରିଛନ୍ତି, ଏମିତି ଏଇଟା କୋଡିଂ କୋଡିଂ ଦିଆ ହଉଛି, ଯାହାଫଳରେ କଣ ତମେ ମାନେ ଲଙ୍ଗ କୋଶ୍ଚିନ୍ ହଉ ସର୍ଟ କୋଶ୍ଚିନ୍ ହଉ 2 ମାର୍କିଆ ଆଉ 3 ମାର୍କିଆ ଆଉ ତୁମେ ଲେଖିଲା ବେଳେ ସେଗୁରା ପର୍ଟିକୁଲାରଲି ହେଲ୍ପ କରିବ ବହୁତ, ସେଇଥିପାଇଁ ଦିଆ ହବା କଥା ନା କିଛି ନାହିଁ। ଆଉ କଲେଜରେ ମୁଁ ପଢଉଛି, ମୁଁ କଣ ତାକୁ କଣ ଡାକୁଛି କହୁଛି ବ୍ଲାକବୋର୍ଡ ଲେଖୁଛି ବହୁତ କମ ଟର୍ମ, ଯୋଉଗୁରା ଅତି ଆବଶ୍ୟକତା, ମୁଁ ଯେତିକି ଲେଖୁଛି କଲେଜରେ ମୁଁ କ୍ଲାସ ନେଲା ବେଳେ ମୁଁ ସେତିକି ଲେଖୁଛି, ସେତିକି ନାହିଁ, ଜଷ୍ଟ ବହୁତ କମ ଟର୍ମ ୟୁଜ କରାଯାଉଛି, ଟର୍ମର ମାନେ ନେସେସିଟି ଅଛି ପିଲାଙ୍କ ପାଇଁ, ଯେହେତୁ ତମେ କୋଚିଂରେ ଆଉଛ ମୁଁ ତମକୁ ସେଥିପାଇଁ ସ୍ପେସିଫାଏ କରୁଛି ନା ସବୁଗୁରା ଟର୍ମ କରି ପିଲାମାନେ ଆକ୍ୱେଣ୍ଟେଡ ହୁଅନ୍ତୁ, ସବୁଗୁରା ବୁଝି ବୁଝି ଯାଆନ୍ତୁ, ଏଇଟା ହଉଛି ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ, ବୁଝିପାରୁଛନ୍ତି?
ଏମିତି ଆଉ କିଛି ଅସୁବିଧା ନାହିଁ। ଆମେ ଯଦି ଯିବ ଫାଷ୍ଟ ଇୟର କହିବ ତମର କେତେ ଟାଇମ୍ କହୁଛି 30ଟା ଟପିକ୍ ଅଛି ତାପରେ ଯଦି 10ଟା ପଢି ରହିବ କଣ କରିବ? ମୁଁ ସେଥିପାଇଁ କିଛି କରିପାରିବି। ଯେ ସାର୍ ଏଟା ସତ କଥା କହିଛି ଫ୍ରାଙ୍କଲି ମୁଁ ଯୋଉଟା କହିବି ଫ୍ରାଙ୍କଲି କହିବି। ଆଉ ସେଥିପାଇଁ ଆଉ ନେକ୍ସଟ ମୁଁ କିଛି କରିପାରିବି ହୋପଲେସ୍। ଯେତିକି ଯୋଉଟା ସ୍ପିଡ ସେଟା ଯାଇପାରିବ ତ ସେଥିପାଇଁ କମ୍ପ୍ରମାଇଜ କରିପାରିବି। ଆମ ସମୟ ଲିମିଟେସନ ଭିତରେ ଆମେ ଯେତିକି ଯାହା କରି ଯାଇପାରିବୁ ବୁଝିଲ। ଆଉ ତାହେଲେ ସ୍କୁଲ ପିଲା ନାହିଁ ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲକୁ ଆସିବ ବହି ପଢିବାକୁ ପଡିବ ବିଫୋର କ୍ଲାସ ଆଫ୍ଟର କ୍ଲାସ ଏଇ ଜିନିଷଟା ଆମକୁ କରିବାକୁ ପଡିବ। ଆମେ ଯଦି ଏଇ ଜିନିଷଟା ନ କରୁଛେ ଜାଣିବ ଯେ ଆମର ଯୋଉ ଗ୍ରୋଥ ଡେଭଲପମେଣ୍ଟ ଯୋଉଟା ନାହିଁ ଡେଭଲପମେଣ୍ଟ ଅଫ ଗ୍ରୋଥ ଅଛି ସେଇଟା ଆମର ସେତିକି ପରିମାଣ ହବ ସେତିକି ହବା ସେତିକି ଅନ୍ୟ ପିଲା ତୁଳନାରେ ଆମେ ଜାଣିବା ମୁଁ କହିବି ବେଷ୍ଟ ଅଛି ନାହିଁ ଅନ୍ୟ ପିଲା ତୁଳନାରେ ତମ ତମକୁ ସେମାନେ କାଟିବି ଗ୍ୟାରେଣ୍ଟି ଦେବ ଗ୍ୟାରେଣ୍ଟି ଦେବ କିଛି କମ୍ପ୍ରମାଇଜ ହଉ ଆମେ ଆସିଯିବା ସାଇନ୍ସ କି ଯିବା ନା ଅଲରେଡି ରିଲିଜିୟସ୍ ଟେକ୍ସଟ କହିଦେଇଥିଲି ଲିଟରେଚର କହିଥିଲି ରିଲିଜିୟସ୍ ସେକୁଲାର ଲିଟରେଚର କହିଥିଲି ହେଲା ରିଲିଜିୟସ୍ ଲିଟରେଚରରେ ପିରାମିଡ ଟେକ୍ସଟ କଥା କହିଥିଲି ହେଲା ସସ୍ପେଣ୍ଡ ଟେକ୍ସଟ କଥା କହିଥିଲି ବୁକ୍ ଅଫ ଦ ଡେଟ୍ କହିଥିଲି ବୁକ୍ ଅଫ ଦ ଡେଟ୍ କଥା କହିଥିଲି ଏଇଟା ହଉଛି ରିଲିଜିୟସ୍ ଟେକ୍ସଟ ଯୋଉଟା ଧର୍ମ ସମ୍ବନ୍ଧୀୟ ତତ୍ତ୍ୱ ଅଛି ହେଲା ଆଉ ସେକୁଲାର ଲିଟରେଚରରେ କହିଥିଲି କଣ ଯୋଉଟା ଧର୍ମ ନିରପେକ୍ଷ ଅଛି ଯେମିତି ଦ ଷ୍ଟୋରି ଅଫ ସି wicked seller, the tale of Sinai, tale of Hanuman Bittu, tale of doomed prince, tale of Elukan Pijan, and tale of two brothers. ଏଇଟା ଥିଲା ଆମର ସେକୁଲାର ଲିଟରେଚର କଣ ସବଜେକ୍ଟିଭ ଆଉ ରିଲିଜିୟସ ଥିଲା ରିଲିଜିୟସ ଆମେ ପଢିବା ହେଲା ଆଜି ଆମେ ପଢିବା ସାଇନ୍ସ ପଢିବା ଇଜିପ୍ଟିଆନ ମାନେ ସାଇନ୍ସ ରେ ବହୁତ ରିସ୍କ ଥିଲେ ହେଲା କାହିଁ ତାକୁ ବହୁତ ସାଇନ୍ସ ରେ ଇଜିପ୍ଟିଆନ ମାନେ ଭେରି ରିସ୍କ ଥିଲେ କାରଣ ଇଜିପ୍ଟିଆନ ମାନେ ସାଇନ୍ସ ରେ ରିସ୍କ ରହିବାର ତାର ରିଜନ ହଉଛି ଇଜିପ୍ଟିଆନ ମାନେ they are know about mathematics they are know about geometry ଜାଣିଥିଲେ mathematics ଜାଣିଥିଲେ ତ they are know about medical science ବି ସେମାନେ ପ୍ରପରଲି ଜାଣିଥିଲେ କାହିଁକି ତମକୁ କହୁଛି ସେମାନଙ୍କର ଯୋଉ ପ୍ରାକ୍ଟିକାଲ ପ୍ଲାନ୍ ମିଳୁଛି ଜଣେ ଅଛନ୍ତି one of the scientist name ଦେଖ ଏଡେନ ସ୍ମିଥ ଅଛନ୍ତି ଯେ ହେଲା ଏଡେନ ସ୍ମିଥ ଯିଏ ଅଛନ୍ତି ତାଙ୍କର ମାନେ 48 ପ୍ରାକ୍ଟିକାଲ ପ୍ଲାନ୍ ର ବୁକ୍ ମିଳୁଛି 48 ପ୍ରାକ୍ଟିକାଲ ପ୍ଲାନ୍ ବୁକ୍ ମିଳୁଛି ଏଡେନ ସ୍ମିଥଙ୍କର ମିଳୁଛି ଯୋଉଟା କି ମେଡିକାଲ ସାଇନ୍ସର ଆଡଭାନ୍ସମେଣ୍ଟ କଥା ଇଜିପ୍ଟିଆନ ମାନଙ୍କୁ କୁହାଯାଉଛି ମାନେ ଇଜିପ୍ଟିଆନ ମାନେ ଆକ୍ଚୁଆଲି ମାନେ ମେଡିକାଲ ସାଇନ୍ସ ଯଦି ଆମେ ଦେଖିବା ସେମାନେ ଦେ ହାଭ ଅଲୱେଜ ନଲେଜ ଅବାଉଟ ସର୍ଜରୀ ସେମାନେ ସର୍ଜରୀ ବି ଶିଖିଛନ୍ତି ଜାଣିଛ ନା ନାଇଁ ପର୍ଟିକୁଲାରଲି ସେମାନେ ଅର୍ଥୋପେଡିକ ସର୍ଜରୀ ଶିଖିଛନ୍ତି ଯୋଉ ଗୋଡ ହାଡ ଭାଙ୍ଗି ଯାଉଥିଲା ଇଜିପ୍ଟିଆନ ମାନେ ଜଏନ୍ କରିଦେଇଥିଲେ ମାନେ ଦେ ଆର ଫ୍ୟାସିନେଟିଂ ଇନ୍ ଅର୍ଥୋପେଡିକ ସର୍ଜରୀ ମାନେ ଗୋଡ ହାତ ଭାଙ୍ଗିଗଲେ ସେମାନେ ଜଏନ୍ କରୁଛନ୍ତି ଦେ ହାଭ ନଲେଜ କିନ୍ତୁ ସେ ସମୟରେ ଫିବର ବି ହଉଥିଲା ସେମାନେ ଫିବର ପୁରା ବି ଭଲ କରିଦଉଥିଲେ ବୁଝୁଛନ୍ତି ଆଣ୍ଡ ଦେ ଆର ଅଲସୋ ଫ୍ୟାସିନେଟିଂ ସ୍ନେକ୍ ବାଇଟ୍ସ ଯଦି ସାପ କାମୁଡି ଦଉଥିଲା ସାପ କାମୁଡା ଔଷଧ ବି ତାଙ୍କ ପାଖରେ ଥିଲା ତାଙ୍କର ଗୋଟେ ଏବରସ୍ ପାପିରସ୍ ମିଳୁଛି ଏବରସ୍ ପାପିରସ୍ ହେଲା ସେଇ ଏବରସ୍ ପାପିରସ୍ ରୁ ମାନେ ଏଭିଡେନ୍ସ ମିଳୁଛି ଫ୍ରମ୍ ଦ ସ୍ନେକ୍ ବାଇଟ୍ ର ଏଭିଡେନ୍ସ ମିଳୁଛି ଏବରସ୍ ପାପିରସ୍ ମିଳୁଛି ଏଥିରୁ ଆମେ ଜାଣୁଛୁ ଯେ ଇଜିପ୍ଟିଆନ ମାନେ ମେଡିକାଲ ସାଇନ୍ସରେ ମାନେ ବହୁତ ବି ଡେଭଲପମେଣ୍ଟ ଲାର୍ଜର ଡେଭଲପମେଣ୍ଟ ଥିଲା ତା ସହିତ ସେମାନଙ୍କୁ ଯଦି ଆମେ ଦେଖିବା ଜୋମେଟ୍ରି ଦେଖିବା କାରଣ ଯେହେତୁ ସେମାନେ ଜୋମେଟ୍ରି ଭଲ ଜାଣନ୍ତି କୋଉମାନେ ଇଜିପ୍ଟିଆନ ମାନେ ଯେହେତୁ ଜୋମେଟ୍ରି ଭଲ ଜାଣିଥିଲେ ସେଥିପାଇଁ ସେମାନେ ପିରାମିଡ ମେକିଂ ରେ ମଧ୍ୟ ବହୁତ ତାଙ୍କୁ ହେଲ୍ପ କରୁଥିଲା ଯାହାଫଳରେ ସେମାନେ ପିରାମିଡରେ କେତେ କଣ ମାପ ନବ ହେଲା ତାଙ୍କର ପିରାମିଡର କ୍ଷେତ୍ରଫଳ କେତେ ନବ ଏରିଆ କେତେ ନବ ସ୍କୋୟାର କେତେ ନବ ରେକ୍ଟାଙ୍ଗୁଲାର ସାଇଜ କେତେ ନବ ହେଲା ଟ୍ରାଙ୍ଗୁଲାର ସାଇଜ କେତେ ନବ ଯାହା ବି ସାଇଜ ସେମାନେ ନଉଥିଲେ ସେଗୁଡାକୁ ସେମାନେ ପ୍ରପରଲି କଣ କରୁଥିଲେ ପ୍ରପୋର୍ସନ କରିପାରୁଥିଲେ କୋଉମାନେ କାରଣ ଯେହେତୁ ସେମାନଙ୍କର ଜାମିତିକ ଥିଲେ ସେମାନେ ସେଥିପାଇଁ ଏତେ ବଡ ସୁନ୍ଦର ଯୋଉ ମିଶରରେ ଯୋଉ ଦେଖୁନ ଇଜିପ୍ଟର ଯୋଉ ପିରାମିଡ ସେ ପିରାମିଡ ସୁନ୍ଦର ଭାବରେ ଅତି ଆକର୍ଷଣୀୟ ଭାବରେ କଣ କରୁଥିଲେ ପ୍ରସ୍ତୁତ କରିପାରୁଥିଲେ କୋଉମାନେ ଇଜିପ୍ଟିଆନ ଯୋଉ ମିଶରୀୟ ସଭ୍ୟତା ମାନେ ଥିଲେ ଏତେ ସୁନ୍ଦର ମାନେ କରୁଥିଲେ ଯୋଉ କଣ କରୁଥିଲେ ପିରାମିଡ କରୁଥିଲେ ସେ ପିରାମିଡ ପଛର ମୂଳ କାରଣ ଥିଲା ତାଙ୍କ ପାଖରେ ଜ୍ୟାମିତିର ନଲେଜ ଥିଲା ଯୋଉଟାକୁ ଆମେ ଜ୍ୟାମିତିକ ନଲେଜ ବୋଲି କହୁଥିଲେ କାରଣ ଦେ ହାଭ ନଲେଜ ଅବାଉଟ ଏରିଆ କ୍ଷେତ୍ରଫଳ ନଲେଜ ସେମାନେ ଜାଣିଥିଲେ ପରିସୀମା ଜାଣିଥିଲେ ହେଲା ଆୟତକାର ସୀମା ଜାଣିଥିଲେ ତ୍ରିଭୁଜ କଥା ଜାଣିଥିଲେ ହେଲା ଏଇ ସବୁ ବ୍ୟବସ୍ଥା କଥା ଯେହେତୁ ସେମାନେ ଜାଣିଥିଲେ ଇଜିପ୍ଟିଆନ ମାନେ ସେଥିପାଇଁ ସେମାନେ କରିଥିଲେ କଣ କରିଥିଲେ ତାପରେ ଯିବା ଆଷ୍ଟ୍ରୋନୋମି ହେଲା କଣ ଯିବା
एस्ट्रोनॉमी ଆମେ ଆଷ୍ଟ୍ରୋନॉमी କଥା ଦେଖିବା ଇଜିପ୍ଟ ମାନେ ଆଷ୍ଟ୍ରୋନॉमी ବହୁତ ଭଲ ଥିଲା ସେଥିପାଇଁ ସେମାନେ ଗୋଟେ କୋड ୟୁଜ କରନ୍ତି ସେମାନେ ଗୋଟେ କ୍ୟାଲେଣ୍ଡର ସେମାନେ କଣ କରିଥିଲେ ଗୋଟେ କ୍ୟାଲେଣ୍ଡର ଇନଭେନସନ କରିଥିଲେ କଣ କରିଥିଲେ କ୍ୟାଲେଣ୍ଡର ଇନଭେନସନ କରିଥିଲେ ଫୋର ଟୁ ଫୋର ୱାନ୍ ବିସି କେବେ 4 to 4 1 ବିସିରେ ସେମାନେ କ୍ୟାଲେଣ୍ଡର ଇନଭେନସନ କରିଥିଲେ ହେଲା ସେଇଟା କୁହାଯାଏ ଫାଷ୍ଟ କ୍ୟାଲେଣ୍ଡର ଅଫ ଦ ୱାର୍ଲଡ କଣ କୁହାଯାଏ ଫାଷ୍ଟ କ୍ୟାଲେଣ୍ଡର ଅଫ ଦ ୱାର୍ଲଡ କୁହାଯାଏ 4 1 4 2 ବିସିରେ କରିଥିଲେ କୋଉମାନେ କରିଥିଲେ ଇଜିପ୍ଟିଆନ ମାନେ କରିଥିଲେ they have also knowledge about solar eclipse and lunar eclipse ସେମାନେ ଅମାବାସ୍ୟା ପୂର୍ଣ୍ଣିମା ତୀର୍ଥ ଉପରେ ତାଙ୍କର କଣ ଥିଲା ଜ୍ଞାନ ଥିଲା ସେମାନେ ବର୍ଷ 360 ଦିନ ଥିଲା ତାଙ୍କର ଆଉ ଯୋଉ 5 ଦିନ ଥିଲା ରେଷ୍ଟ ଅଫ 5 ଦିନ ଥିଲା ସେଥିରେ ଆମୋଦ ପ୍ରମୋଦ ବିବାହ କାର୍ଯ୍ୟ ହେଲା ଭୋଜି ଭାତ ଆଉ ବୁଝିପାରୁଛ ନା ବିଭିନ୍ନ ପ୍ରକାର ଭ୍ରମଣ ଏଇସବୁ କାର୍ଯ୍ୟକ୍ରମ ନିଶ୍ଚିତ ହଉଥିଲେ ବର୍ଷର ଯୋଉ ଲାଷ୍ଟ 5 ଦିନ ଥିଲା 360 ଦିନ ସେମାନେ ବର୍ଷକୁ ଧରୁଥିଲେ ଲାଷ୍ଟ ଯୋଉ 5 ଦିନ ଥିଲା ଯୋଉ ଲିଜର ଟାଇମ ଥିଲା ସେ ଲିଜର ଟାଇମ ରେ ସେମାନେ ଏନ୍ଜୟମେଣ୍ଟ ବା ଆମ୍ୟୁଜମେଣ୍ଟ ୟୁଜ କରୁଥିଲେ କଣ ମାନେ ୟୁଜ କରୁଥିଲେ ତେଣୁ ସେମାନଙ୍କର ଆଷ୍ଟ୍ରୋନମି ଦେଖିବା ଆଷ୍ଟ୍ରୋନମି ଅନୁସାରେ ସେମାନେ 3ଟା ସିଜନ ଆଣିଥିଲେ କେତେଟା ସିଜନ ଆଣିଥିଲେ 3ଟା ସିଜନ ଆଣିଥିଲେ ଯୋଉ ସିଜନ ଟା ଆମେ କହୁଛେ ଇଣ୍ଡେସନ କମିଂ ଫୋର୍ଥ ହାର୍ଭେଷ୍ଟ ଇଣ୍ଡେସନ କହିଲେ ଯୋଉ ସମୟରେ ଆମେ କଣ କରିବା ଚାରା ରୋପଣ କରିବା କଣ କରିବା ଚାରା ରୋପଣ କରିବା କମିଂ ଫୋର୍ଥ କହିଲେ ଯୋଉ ସମୟରେ ଆମେ ତାକୁ କଣ କରିବା ମାନେ ଗଛ ଗୁଡାକୁ ମାନେ ପୋତିବା ହେଲା ଯାହା କରୁ ପୋତିବା ତାପରେ ହାର୍ଭେଷ୍ଟିଂ ସମୟ ହଉଛି ଯୋଉ ସମୟ ଗଛ ଗୁଡା ମାନେ ଫସଲ ଅମଳ କରିବା ହେଲା ଆମର 3ଟା ସମୟ ଅଛି ହେଲା ଆମେ ପ୍ରଥମ ସମୟରେ କଣ କରୁଛେ ଗଛ ଗୁଡାକୁ ପ୍ରଥମେ ମଞ୍ଜି ପକଉଛେ ସେକେଣ୍ଡ ପ୍ରୋସେସରେ ସେଇ ମଞ୍ଜିରୁ ଯୋଉ ଗଛ ହଉଛି ତାକୁ ଆମେ ପୋତୁଛେ ନେଇକି ଗଛ ଗୁଡାକୁ ତାପରେ ଥାର୍ଡ ସମୟରେ ସେ ଗଛ ଗୁଡା ଯେତେବେଳେ ବଡ ହେଇକି ଫଳରେ ପରିଣତ ହେଇଯାଉଛି ତାକୁ ଆମେ ଅମଳ କରିକି ଆଉ ଘରକୁ ଆଣୁଛେ ତେଣୁ ସେଇ ଅନୁସାରେ ତାଙ୍କର 3ଟି ସିଜନ ଥିଲା କାହାର ଇଜିପ୍ଟିଆନ ମାନଙ୍କର ଥିଲା ହେଲା ତାର କଣ ଥିଲା ଇଣ୍ଡେସନ ଥିଲା କମିଂ ଥିଲା ହାର୍ଭେଷ୍ଟ ଥିଲା ତେଣୁ ଇଜିପ୍ଟିଆନ ମାନଙ୍କର କ୍ୟାଲେଣ୍ଡରକୁ କିଏ ୟୁଜ କରୁଛନ୍ତି ପୋପ ଜର୍ଜି ଏକ୍ସ ହେଲା 30 ଯଦି ଆମେ କହିବା ହେଲା ବୁଝିପାରୁଛ ନା ଯିଏକି ଜର୍ଜିଆନ କ୍ୟାଲେଣ୍ଡର ଏଇଟା ପରବର୍ତ୍ତୀ ସମୟରେ କୋଉମାନେ ୟୁଜ କରୁଛନ୍ତି ଜର୍ଜିଆନ ଜର୍ଜିଆନ ମାନେ ହିଁ ଏ କ୍ୟାଲେଣ୍ଡରଟାକୁ ୟୁଜ କରୁଛନ୍ତି କୋଉ କ୍ୟାଲେଣ୍ଡରଟାକୁ ଇଜିପ୍ଟିଆନ କ୍ୟାଲେଣ୍ଡର ହେଲା ବୁଝିପାରୁଛ ନା କିଏ କରୁଛନ୍ତି ପୋପ ଜର୍ଜି 30 ହେଲା ବୁଝିପାରୁଛ ନା ତାପରେ ଯଦି ଇଜିପ୍ଟିଆନ ଦେଖିବ ଇଜିପ୍ଟିଆନ ମାନେ ମଧ୍ୟ ସୂର୍ଯ୍ୟ ଘଡି କୋଉ ସନ୍ ଡାଏଲ ସୂର୍ଯ୍ୟ ଘଡି ୟୁଜ ଶିଖିଥିଲେ କିନ୍ତୁ ଡେ ସମୟରେ ନାଇଟ୍ ସମୟରେ ସେମାନେ କଣ କରୁଥିଲେ ୱାଟର କ୍ଲକ୍ ମାନେ ବୁଝଛ ତ ମାନେ ଯେମିତି ପାଣି ଟୋପାଟା ପଡୁନି ପଡୁଛି ନା ନାଇଁ ତେଣୁ ସେମାନେ ଗୋଟେ ମାଟି ଆଗରେ ପାଣି ଦଉଥିଲା ତା ଦେହରେ ଗୋଟେ ଛୋଟିଆ କ୍ଷୁଦ୍ର କରାଯାଉଥିଲା ସେ ମାଟି ଆଗରେ ତା ଦେହରେ ଠୋପେ ଠୋପେ ହେଇକି ପାଣି ପଡୁଥିଲା ସେଇଟାକୁ ସେମାନେ କାଉଣ୍ଟ ଟେବୁଲ କରୁଥିଲେ ସେଇ କାଉଣ୍ଟ ଟେବୁଲ ମେଥଡ କରି ସେମାନେ ସେ ଟାଇମ ଟାକୁ କଣ କରୁଥିଲେ ଗୋଟେ ମ୍ୟାନେଜମେଣ୍ଟ କରୁଥିଲେ ସେଇଟାକୁ ଆମେ କହୁଛୁ ୱାଟର କ୍ଲକ୍ ସିଷ୍ଟମ କହୁଛୁ ଯେମିତି ସାଣ୍ଡ କ୍ଲକ୍ ଦେଖିଛ ତ ଦେଖିଛ ନା ନାଇଁ ସାଣ୍ଡ ଟା ପୁରା ଓଲଟେଇକି ରଖାହବ ସେଇ ଅନୁସାରେ ଟାଇମ ଟା ମେଜରମେଣ୍ଟ ହେଇଯିବ ଅର୍ଥାତ୍ ଯଦି ପୁରା ସାଣ୍ଡ ଟା ଫୁଲ ସାଣ୍ଡ ଟା ଯଦି ମାନେ ହୋଲ ନାଇଟ ରେ କଭର ହେଇଗଲା ଜାଣିବ ଯେ ଏଇଟା ଗୋଟେ ସାଣ୍ଡ ଟା ଗୋଟେ କଭର କରୁଛି ଗଲା 6 ଘଣ୍ଟା କି 8 ଘଣ୍ଟା କି 7 ଘଣ୍ଟା କଭର କରୁଛି ସେଇ ଟାଇପ ରେ ଏମାନେ ମଧ୍ୟ ୱାଟର କ୍ଲକ୍ ଟା ୟୁଜ କରୁଥିଲେ ଠୋପେ ଠୋପେ ପଡୁଥିଲା ପାଣି ଯୋଉଟା କି ସେମାନେ କଣ କରୁଥିଲେ ଅବଜର୍ଭେସନ କରୁଥିଲେ କଣ କରୁଥିଲେ ଅବଜର୍ଭେସନ ସେଇ ପରବର୍ତ୍ତୀ ସମୟରେ ସେଟାକୁ ସେମାନେ ୱାଟର କ୍ଲକ୍ ହିସାବରେ ଏକ୍ସପ୍ରେସନ କଲେ ଆଉ ସନ୍ ଟା ତ ସବୁ ଜାଣିଛ ସୂର୍ଯ୍ୟଙ୍କୁ ଦେଖିକି କରିବା କିନ୍ତୁ ଆମ ରେଭେନ୍ସା ଗୋଟେ ସୂର୍ଯ୍ୟ ଘଡି ଦେଖିବ ରେଭେନ୍ସା ଦେଖିଛ ନାଇଁ ସୂର୍ଯ୍ୟ ଘଡି ଗୋଟେ ଅଛି ଦେଖିଛ ଦେଖିନ ରେଭେନ୍ସାର ଆମର ଯୋଉ ଫାଷ୍ଟ ବ୍ଲକ ଟା ଅଛି ପଶୁ ପଶୁ ଭିତରେ ଅଛି ସେ ଫିଲ୍ଡ ମଝିରେ ଆର୍ଟସ ବ୍ଲକ ସାଇନ୍ସ ବ୍ଲକ ମଝିରେ ଅଛି ଗୋଟେ ସୂର୍ଯ୍ୟ ଘଡି ଅଛି କେତେବେଳେ ଦେଖିକି ଆସିବ ସେଠି ସୂର୍ଯ୍ୟର ଆକ୍ଚୁଆଲି ସମୟ ଅନୁସାରେ ସେ ଟାଇମ ଟା ଦେଖଉଛି ହେଲା ସୂର୍ଯ୍ୟର ଛାୟା ଅନୁସାରେ ସେଟା ଟାଇମ ଦେଖୁଛି ହେଲା ସେଟା 360 ଡିଗ୍ରୀ ହେଇକି ଅଛି ରାଉଣ୍ଡ ହେଇକି ଅଛି ସେଟା ଟାଇମ ଟା ଦେଖୁଛି ସେଟା କେବଳ ମେଜରମେଣ୍ଟ କରିବ ସନ୍ ଦେଖିଲେ ଆମେ କରିପାରିବା ହେଲା ଆଗରୁ ତ ସୂର୍ଯ୍ୟ ଦେଖିକି କହୁଛନ୍ତି ସୂର୍ଯ୍ୟ ଯଦି ମୁଣ୍ଡ ଉପରକୁ ଗଲା 12ଟା ନୁନ କହୁଥିଲେ ହେଲା ସୂର୍ଯ୍ୟ ଯଦି ମାନେ ରହୁଥିଲା ପୂର୍ବରୁ ରହୁଥିଲା ମର୍ଣ୍ଣିଂ ହେଇଛି ଯଦି ମୁଣ୍ଡ ୱେଷ୍ଟ କୁ ଯାଉଥିଲା ଏଇ ହିସାବରେ ସେମାନେ ସୂର୍ଯ୍ୟ ସନ୍ଧ୍ୟା ଟାକୁ କାଉଣ୍ଟ କରୁଥିଲେ ସୂର୍ଯ୍ୟ ଘଡି ଏମିତି ହିସାବ ହଉଥିଲା ହେଲା ବୁଝିଗଲା ବୁଝିବୁଛ ବୁଝିଲା ତ ତାପରେ ଯିବା ମ୍ୟାଥମେଟିକ୍ସ ଜୋମେଟ୍ରି ଗୋଟେ ସ୍ପେଶାଲ ଦେଖିଛି ସେମାନେ ପିରାମିଡ ପାଇଁ ହେଲା ସେମାନେ ପିରାମିଡ ପାଇଁ ମେନଲି ଜୋମେଟ୍ରି ଆଉ ମ୍ୟାଥମେଟିକ୍ସ ୟୁଜ କରୁଥିଲେ କଣ କରୁଥିଲେ ଜୋମେଟ୍ରି ମ୍ୟାଥମେଟିକ୍ସ ୟୁଜ କରୁଥିଲେ କାହା ପାଇଁ ପିରାମିଡ ପାଇଁ ୟୁଜ କରୁଥିଲେ ହେଲା ତେଣୁ the accurate blueprint of huge pyramid simple term proper measurement of land square root of triangle ଯୋଉ କହିଥିଲି quadrangle parallelogram ଯାହା ୟୁଜ କରୁଥିଲେ ସେଗୁଡା ସବୁ ସେମାନେ କଣ ପାଇଁ ୟୁଜ କରୁଥିଲେ
ସେମାନେ କେବଳ ପିରାମିଡ ମେକିଂ ପାଇଁ ୟୁଜ କରୁଥିଲେ। ତାଙ୍କର ଯୋଉ ଟେମ୍ପଲ ୟୁଜ କରୁଥିଲେ ଆବୁସେବୁଲ ଟେମ୍ପଲ କରିଥିଲେ, ଆଉ କୋଉ ଟେମ୍ପଲ କରିଥିଲେ, କାର୍ନାକ ଟେମ୍ପଲ କରିଥିଲେ, ଆଉ କଣ କରିଥିଲେ, ଯାହା ବି ସବୁ ଷ୍ଟାଚୁ ଗୁଡା କରିଥିଲେ ସବୁଗୁଡା ସେମାନଙ୍କର କଣ ଥିଲା, ତାଙ୍କର ସବୁ ଜୋମେଟ୍ରିକାଲ ନଲେଜ ୟୁଜ କରୁଥିଲେ। କଣ ଜୋମେଟ୍ରିକାଲ ନଲେଜ ୟୁଜ କରୁଥିଲେ ହେଲା। ତାପରେ ମେଡିକାଲ ସାଇନ୍ସ କୁ ଯିବା। ମେଡିକାଲ ସାଇନ୍ସ ଅଲରେଡି କହିଛି 48 କଣ 48 ଟାଇପ ର କଣ ହେଇଛି ଅପରେସନ ମିଳୁଛି, ଯୋଉଟା କି ଏଡିନ ସ୍ମିଥ କଥା କହିବି। ଏଡିନ ସ୍ମିଥ କଣ କରିଥିଲେ, ତାକୁ କାଢିଥିଲେ ହେଲା। ସେଥିରୁ ସେମାନଙ୍କର ପ୍ରୋସେସରେ ସବୁଠାରୁ ଗୋଟେ ବଡ ପ୍ରୋସେସ ହଉଛି ମେଡିକାଲ ସାଇନ୍ସ ରେ ଯୋଉ ଫାର୍ମ ମାନଙ୍କର ଯୋଉ ତାଙ୍କର ଗୋଟେ କଣ ଥିଲା, ଗୋଟେ ବ୍ଲାଇଣ୍ଡ ବିଲିଫ ଥିଲା। କଣ ଥିଲା, ଗୋଟେ ବ୍ଲାଇଣ୍ଡ ବିଲିଫ ଥିଲା, ଗୋଟେ କୁବିଶ୍ୱାସ ଥିଲା ଯେ ମଣିଷ ମରିଗଲା ପରେ ବି ପୁନର୍ଜନ୍ମ ହୁଏ, ପୁନର୍ଜନ୍ମ ହେଇ ଉଠିବ। କେମିତି ଉଠିବ, ସେ ପିରାମିଡ କାହିଁ କରିଥିଲେ ଜାଣିଛ ସେମାନେ, କାହିଁ କରିଥିଲେ, ପିରାମିଡ କାହିଁ କରିଥିଲେ, ଡେଡ ବଡି ନୁହଁ, ସେଇ ଯୋଉ ଇଜିପ୍ଟର ଯୋଉ ଫାରୋ ମାନଙ୍କର ଯୋଉ ଡେଡ ବଡି ଅଛି ପର୍ଟିକୁଲାର, ସେଇ ଫାରୋ ମାନଙ୍କର ଡେଡ ବଡିକୁ ସୁରକ୍ଷିତ ଭାବରେ ରଖିବା ପାଇଁ ସେମାନେ ପିରାମିଡ କରିଥିଲେ। ନାଇଁ ଯେ ମୁଁ ଗୋଟେ କମନ ଲୋକ, ମୁଁ ମରିଛି, ମୋ ଡେଡ ବଡିଟା ନେଇ ସେମାନେ ପିରାମିଡ ରଖିବେ, ମୁଁ ବଞ୍ଚିକି କଣ କରିବି, ଦେଶକୁ ଉଦ୍ଧାର କରିବି। ଫାରୋ ଉଠିଲେ ହେଲେ ଦେଶକୁ ଉଦ୍ଧାର କରିବି, ବୁଝିପାରୁଛ ନା ନାଇଁ। ତେଣୁ ଫାରୋ ମାନଙ୍କର ପୁଣି ପୁନର୍ବାର ଜୀବନ ରକ୍ଷା କରିବା ପାଇଁ ହେଲା, ଏଇଟା ହଉଛି ତାଙ୍କର ଗୋଟେ ବିଶ୍ୱାସ ଥିଲା। କଣ ଥିଲା, ଲାଇଫ ଆଫ୍ଟର ଡେଥ ହେଲା, ବୁଝିପାରୁଛ ନା। ଏଇଟା ଗୋଟେ ତାଙ୍କର ବିଶ୍ୱାସ ଥିଲା, ଲାଇଫ ଆଫ୍ଟର ଡେଥ। ସେଇ ବିଶ୍ୱାସ ଅନୁସାରେ ସେମାନେ ବିଶ୍ୱାସ କରୁଥିଲେ କଣ, ମଣିଷ ମରିଗଲା ପରେ ବି ମଧ୍ୟ ପୁନର୍ଜନ୍ମ ହେଇପାରେ, ତାଙ୍କର ଏଇ ବିଶ୍ୱାସଟା ଥିଲା। ସେଥିପାଇଁ ସେମାନେ କଣ କରୁଥିଲେ, ଗୋଟେ ପ୍ରକାର କେମିକାଲ ୟୁଜ କରୁଥିଲେ। କଣ କରୁଥିଲେ, ଗୋଟେ ପ୍ରକାର କେମିକାଲ ୟୁଜ କରୁଥିଲେ ହେଲା। ସେ କେମିକାଲ ଟାକୁ ଫାରୋଙ୍କ ଶରୀରରେ ବୋଳି ଦଉଥିଲେ ହେଲା, ତେଲ ଭଳିଆ ତାକୁ ବୋଳି ଦେଇକି ଫାରୋକୁ ନେଇକି ଗୋଟେ କଫେନ ଭିତରେ, କଫେନ ଦେଖିଛ ତ, ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଗୋଟେ କାଠ ଭଳିଆ କଭର ହେଇଥିବ ତା ଭିତରେ ରଖାଯାଏ, ସେ କଫେନ ଭିତରେ ବାଡେଇ ଦେଇକି ରଖୁଥିଲେ ହେଲା। ସେଠି ତା ସହିତ ଫାରୋର ଯୋଉ ଜିନିଷ ଥିଲା, ଥଣ୍ଡା ହେଲା କି ଫାରୋର ସ୍ଲେଭ ମାନଙ୍କୁ ଇଏ ଶୁଆଇ ଦଉଥିଲେ। ଫାରୋ ସ୍ଲେଭ, ଫାରୋ କୁଇନ ଯିଏ ଥିଲା ହେଲା, ଫାରୋର ଜିନିଷ ପତ୍ର ଡେଲି ୟୁଟେନ୍ସିଲ ସବୁ ରଖି ଦଉଥିଲେ। ଯେତେବେଳେ ଫାରୋ ଉଠିବ ଖଡକ ଧରିକି ଉଠିବ। ତା ବିଶ୍ୱାସ ଥିଲା ଯଦି ଫାରୋ ହେଇଛନ୍ତି କେତେବେଳେ ଉଠିବ, ଜନ୍ମ ହବ, ଫାରୋ ଡାଇରେକ୍ଟ ତା ଖଣ୍ଡା ଧରିକି ଇଜିପ୍ଟକୁ ଆସିବ, ଆସିକି ପୁଣି ଶାସନ ଭିତରେ ବସିବ ହେଲା, ସେ ଯୋଉ ସମୟ ହେଇଥାଉଛି ହେଲା। ତେଣୁ ଏଇ ବିଶ୍ୱାସଟା କାହାର ଥିଲା, ସେଟା ମାନଙ୍କର ଥିଲା। ତେଣୁ ସେମାନେ ସେଥିପାଇଁ ଗୋଟେ ପ୍ରକାର କେମିକାଲ ୟୁଜ କରୁଛନ୍ତି। ସେଇଟାକୁ କୁହାଯାଏ ଦ ପ୍ରୋସେସ ଅଫ ଏମ୍ବେଲିଂ। କଣ, ଦ ପ୍ରୋସେସ ଅଫ ଏମ୍ବେଲିଂ ହେଲା। ଏମ୍ବେଲିଂ ପ୍ରୋସେସରେ ସେମାନେ କଣ କରୁଥିଲେ, ତାଙ୍କ ମାନେ ଶରୀରଟାକୁ କଣ କରୁଥିଲେ, ଲେପନ କରୁଥିଲେ ସେ ଯୋଉ କେମିକାଲ ଲିପୁଥିଲେ, ସେଟା ଲିପିକି ତାକୁ ସତେଜ ରଖୁଥିଲେ। କଣ ରଖୁଥିଲେ, ଆମର କଣ ସାଧାରଣ ବଡିଟା କଣ, ଆମେ ଯଦି ଛାଡି ଦଉଛେ, ପୋଛି ଦଉଛେ କି କୋଉଠି ଫୋପାଡ଼ି ଦଉଛେ, ବଡିଟା ଧୀରେ ଧୀରେ କଣ ହଉଛି, ଡିକମ୍ପୋଜ ହେଇଯାଉଛି, ଧୀରେ ଧୀରେ ନଷ୍ଟ ହେଇଯାଉଛି ନା, ବ୍ୟାକ୍ଟେରିଆ ଲାଗୁଛି କି ଯାହା ଜେଡ୍ ହେଇକି ଆମର ପାଣି ପବନ ପାଇଁ ଡିକମ୍ପୋଜ ହେଇଯାଉଛି ଆମ ବଡିଟା। ସେମାନଙ୍କର ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ ଥିଲା କାହିଁ ଜାଣିଛ, କେମିକାଲ ୟୁଜ, ବଡିଟା କିଭଳି ଭାବରେ ଡିକମ୍ପୋଜ ନ ହଉ, ଯେମିତି ଅଛି ସେମିତି ବଡି। ଫାରୋଙ୍କର ବୟସ ବଢିଗଲେ ବି ସେ ବଢିବ, ଯୋଉ ବୟସରେ ମରିଥିବ ଫାରୋଙ୍କର ସେଇ ବୟସ ବଢିଥିବ ହେଲା, ବୁଝୁଛ ନା। ଅର୍ଥାତ୍ ତାଙ୍କର ଆମର ଯେମିତି ବଡିଟା ନଷ୍ଟ ହେଇଯାଉଛି, ଆମର ବଡିଟା କଣ ମିନିମମ୍ ଅତି ବେଶୀରେ ଆମେ ଭେଣ୍ଟିଲେଟର ରଖିଲେ କେତେ ଦିନ ରହିବ, ଯେମିତି ଆମେ ଫ୍ରିଜରେ ଗୋଟେ ଭେଜିଟେବଲ୍ସ ରଖୁଛେ କି ଗୋଟେ ଫିସ୍ ରଖୁଛେ କି ଚିକେନ ରଖୁଛେ, ଯାହା ବି ରଖୁଛେ ଟିକେ ସତେଜ ରହୁଛି, ତାକୁ ଆମେ ଫ୍ରିଜରୁ କାଢିଲା ବେଳେ ସତେଜ ରହୁଛି କି, ସବୁ ଜିନିଷର ସତେଜତା କେତେ, 24 ଘଣ୍ଟା, କେତେ 24 ଆୱାର ପରେ ସବୁ ଜିନିଷର ସତେଜତା ନଷ୍ଟ ହେଇଯାଏ, ସବୁ ଜିନିଷର। ଗୋଟେ ପରିବା ହଉ, ଭେଜିଟେବଲ୍ସ ବି ହଉ, ତା ସତେଜତା ରହିବ 24 ଘଣ୍ଟା ପରେ। କି ଗୋଟେ ମାଂସକୁ ଯଦି ଆମେ ରଖିବା 24 ଘଣ୍ଟା ରହିବ, ସତେଜ ରହିବ। ତେଣୁ ବଡି ବି ସେଇଆ, ବଡି ଅତି ବେଶୀ ହେଲା ଆମର କେତେ ଦିନ ସତେଜ ରହିବ, 3 ଦିନ 4 ଦିନ ରହିବ, 3 ଦିନ ବି ରହିବ। 3 ଦିନ ବେଳକୁ ସ୍ମେଲ ହବା ଆରମ୍ଭ ହବ, ବଡି ଧୀରେ ଧୀରେ ଡିକମ୍ପୋଜ ହବ, ସେ ଅଟୋମେଟିକାଲି ସ୍ମେଲ ଷ୍ଟାର୍ଟ ହେଇଯିବ, ଫୁଲିବା ଆରମ୍ଭ କରେ। ଫୁଲିବା ମାନେ ବୁଝଛ ତ, ଏୟାର ପଶିଯିବ ବଡିରେ, ଏୟାର ନେଇଯିବ ଯେତେବେଳେ ବଡି ଅଟୋମେଟିକାଲି ଆମର ଫେସଟା ଏମିତି ଥିବ, ସେ ଫେସଟା ଏତେ ବଡ କରିବ, ବୁଝିପାରୁଛ, ବଡିଟା ଧୀରେ ଧୀରେ ଡିକମ୍ପୋଜ କରିବ। କାରଣ ବଡିଟା କଣ ଫାଙ୍କା ରହିଲେ କଣ ବାଧ୍ୟ ହେଇକି ସବୁ ତମେ ଜାଣିଛ, ଫାଙ୍କା ଥିଲେ ଏୟାର ପଶିବ। ଯଦି ସେ ଆଉ ପାଣି ଫାଣି ଏସବୁ ଆସିଲେ ଧୀରେ ଧୀରେ କଣ କରିବ, ବ୍ୟାକ୍ଟେରିଆ ଲାଗି ଚାଲିବ। ଭେଣ୍ଟିଲେଟର ଫ୍ରିଜ ଟାଇପର କାମ କରିବ। ଭେଣ୍ଟିଲେଟରରେ ତମେ ଯେତେ ଦିନ ରଖିପାରିବ। ତମେ ଦେଖୁନ ଯୋଉମାନେ ବଡ ବଡ ନେତା ମରି ଯାଉଛନ୍ତି, ସେମାନଙ୍କର କଣ ଗୋଟେ ଦିନ ଶବ ସଂସ୍କାର ହେଇଯାଉଛି, 3 ଦିନ ଲାଗିଯାଉଛି। କେମିତି ରଖୁଛନ୍ତି, ଭେଣ୍ଟିଲେଟର ରଖୁଛନ୍ତି ନା, ଯିଏ ବି ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି କେମିତି ଆସୁଛନ୍ତି, ଆଉ କଣ ଆମେ ଟିକେ କାଢିକି ଦର୍ଶନ କରାହଉଛି, ସେଇ ଭେଣ୍ଟିଲେଟର ଉପରେ ଦେଖିବ ଫୁଲମାଳ ଥୋଇଦେବେ ଆସିବେ। ଶୋଭାଯାତ୍ରା ସହକରେ ପୁରା ସଂସାର ପର୍ଯ୍ୟନ୍ତ ଭେଣ୍ଟିଲେଟର ରହୁଛି, ବୁଝୁଛ ନା। ଠିକ ଯେତେବେଳେ ସଂସ୍କାର କରାଯିବ ସେତେବେଳେ କଢା ହଉଛି ଭେଣ୍ଟିଲେଟର କରିକି ସଂସ୍କାର କରୁଛନ୍ତି।
ବୁଝୁଛନ୍ତି? ଆଉ ଯୋଉମାନେ ବଡ ବଡ ଲୋକ ଅଛନ୍ତି ସେମାନଙ୍କର ସବୁ ବଡି ଗୁଡା କୋଉଥିରେ ଖାଉଛି? ଭେଣ୍ଟିଲେଟର ଖାଉଛି। ଗୋଟେ ଗୋଟେ ହସ୍ପିଟାଲ ସେୟା କରନ୍ତି, ମଣିଷ ମରିଗଲା ପରେ ବି ସେମାନେ ଭେଣ୍ଟିଲେଟର ରଖିକି କହୁଛନ୍ତି ହଁ ବଞ୍ଚିଛି, ବଞ୍ଚେଇ କହିକି ପଇସା ଲୁଟି ଦଉଛନ୍ତି, ଜାଣିଛ ନା ନାଇଁ? ତମେ ଯେତେବେଳେ ତମ ଲୋକଙ୍କୁ ଦେଖିବ ତମକୁ ତ ପାଖକୁ ଛାଡିବନି, କିନ୍ତୁ ଆଉ ଦେଖୁନ ଲୋକ ଠିକ ଅଛି ଭେଣ୍ଟିଲେଟର ଥିବ ତମେ ଜାଣିପାରିବନି ଯେ ସେ ଡେଥ ହେଇଗଲାଣି, ଫୁଲିବନି କିଛି ହବନି, ରହିବ। ସେ ଅଲରେଡି ସବୁ ଗେଞ୍ଜି ଗେଞ୍ଜି ରଖିଥିବେ, ଯାହା ସାଲାଇନ୍ ଫାଲାଇନ୍ ଲଗେଇ ରଖିଥିବେ, ଯେ କହିବ ହଁ ବଞ୍ଚିଛି, କିନ୍ତୁ ଛାଡିବେନି, ତମେ ତା ପାଖକୁ ଛାଡିବେ କି ତମକୁ ଦେଖିବାକୁ ଦେବେନି। ଏମିତି ସେଇଠି ଥିବ ବଡି, ତମେ ଏଇଠି ଦେଖିବ, କଣ ଜାଣିବ କିଏ ମରିଛି କି ଶୋଇଛି? ଆଉ ତା ଦେହ ନାହିଁ ଶୋଇଛି, ଆଉ କଣ ଠିକ ଛାଡିବେ ନା ହସିବ? ବୁଝେଇଛ ନା? ଏଇଗୁଲା କାହା ଦ୍ୱାରା ଟ୍ରୁ ରହୁଛି, ବୁଝେଇଛ ନା? ତେଣୁ ଇଜିପ୍ଟିଆନ ମାନେ ଏଇଠୁ ଦେଖନ୍ତି ଇଜିପ୍ଟିଆନ ମାନେ କେତେ ଆଡଭାନ୍ସ ଥିଲେ। ମାନେ ସେ ସମୟରୁ ସେମାନେ ତା ସହିତ ସେମାନେ ଗୋଟେ ମେଥଡ ୟୁଜ କରୁଥିଲେ, ଦାଟ ମେଥଡ ନେମ ସାର୍କୋବସ। ଗୋଟେ ଏଇ ଯୋଉ ଥିଲା, ଏଇ ଯୋଉ କଫେନ ଥିଲା, କଫେନରେ ସେମାନେ ଗୋଟେ କଣ କରୁଥିଲେ ଗୋଟେ ହୋଲ କରୁଥିଲେ, କଣ କରୁଥିଲେ? କାଳେ ଫାର ଯେତେବେଳେ ଉଠିବ ମାନେ ଚେଇଁ ଉଠିବେ, ସେତେବେଳେ କାଳେ ଅକ୍ସିଜେନ ସର୍ଟେଜ ହେଇଯିବ କି ମରିଯିବେ ପୁଣି, ସେଥିପାଇଁ ସେମାନେ ଗୋଟେ ହୋଲ କରୁଥିଲେ ଦେଇକି ଅକ୍ସିଜେନ ସବୁବେଳେ ପ୍ରୋଭାଇଡ ହେଇପାରିବ, ଫ୍ରିଲି ଅକ୍ସିଜେନ ଯାଇପାରିବ ଆସିପାରିବ। ସେମାନେ ସେଇ ମେଥଡ ଟା କୁହାଯାଏ ସାର୍କୋଗସ ବୋଲି କୁହାଯାଏ, ହେଲା କଣ କୁହାଯାଏ? ସାର୍କୋଗସ ବୋଲି କୁହାଯାଏ ସେ ମେଥଡ, ହେଲା। ସେଟା ସୁଭାଷ ହରିଶ ପଣ୍ଡା ଲେଖିଛି, ହେଲା। ଏ ଟର୍ମ ଲେଖିଛି ହରିଶ ପଣ୍ଡା ଲେଖିଛି, ଟର୍ମ ସାର୍କୋଗସ, କଣ ସାର୍କୋଗସ, ହେଲା। ବୁଝିଲ? ମେଡିକାଲ ସାଇନ୍ସ ସରିଲା, ହେଲା। ଆର୍କିଟେକ୍ଚର ବୁଝିବା, କୋଉଠି ଯିବା? ଆର୍କିଟେକ୍ଚର ବୁଝିବା, ବୁଝିହେଲା ନାଇଁ? ମେଡିକାଲ ସାଇନ୍ସ ପିଲାମାନେ ମେଡିକାଲ ସାଇନ୍ସ ବୁଝିହେଲା ତ? ଆର୍କିଟେକ୍ଚର ବୁଝିବା, ଆର୍କିଟେକ୍ଚରରେ କଣ ଅଛି? କଣ ଅଛି? ଫାଷ୍ଟ ଆର୍କିଟେକ୍ଚର ତାଙ୍କର ପିରାମିଡ ଆସିବ, କଣ ଆସିବ? ପିରାମିଡ ଆସିବ। କାହିଁକି ପିରାମିଡ ଆସୁଛି? ତାଙ୍କର ପିରାମିଡ ହଉଛି ତାଙ୍କର କଣ ଗ୍ରେଟେଷ୍ଟ ଆଚିଭମେଣ୍ଟ, କଣ ଗ୍ରେଟେଷ୍ଟ ଆଚିଭମେଣ୍ଟ ଅଫ ଜିଜାନ୍ ହଉଛି କଣ? ପିରାମିଡ ହଉଛି ଗ୍ରେଟେଷ୍ଟ ଆଚିଭମେଣ୍ଟ ଅଫ କଣ ଇଜିପ୍ଟିଆନ, ହେଲା। ତା କାହାକୁ କହିବ? ଆମର ତେଣୁ ଆମେ ପ୍ରଥମେ ଦେଖିବା ପିରାମିଡ, ଦେଖିବା କଣ ଦେଖିବା? ପିରାମିଡ ହଉଛି ଇଜିପ୍ଟିଆନ ମାନଙ୍କ ପ୍ରଥମ ଆଚିଭମେଣ୍ଟ, ହେଲା। ପିରାମିଡ ଦେଖିବା ସେଟା କାହାକୁ? ଏଇଟା ହଉଛି ପିରାମିଡ, କଣ ପିରାମିଡ? ଯଦି ପିରାମିଡ ଦେଖିବା, ପିରାମିଡ ଟା ତାଙ୍କର ଜେନେରାଲ ଥିଲା କଣ? ଟ୍ରାନ୍ସମାଇଗ୍ରେସନ ଅଫ ସୋଲ, କଣ ଟ୍ରାନ୍ସମାଇଗ୍ରେସନ ଅଫ ସୋଲ, ତ କହୁନି ତାଙ୍କର କେବଳ ଥିଲା କଣ? ସେ ଗୋଟେ ଜିନିଷ ଜାଣିଥିଲେ ଯେ ମ୍ୟାନ ଇଜ ମୋର୍ଟାଲ ବଟ ସୋଲ ଇଜ ଇମୋର୍ଟାଲ। ତାଙ୍କର ବିଶ୍ୱାସ ଥିଲା ମ୍ୟାନ ଇଜ ମୋର୍ଟାଲ, ମଣିଷ ମରିବ କିନ୍ତୁ ଆତ୍ମା ମରିବନି। କଣ ମରିବନି? ଆତ୍ମା ମରିବନି। ଆତ୍ମା ମାନେ ବୁଝ ତ? ଆମ ଆତ୍ମା କଣ କରେ? ଆମ ଏଇ ଶରୀରରୁ ଆତ୍ମାଟା ବାହାରିକି ଆଉ ଗୋଟେ ଘଟରେ ମିଶିଯାଏ। ତେଣୁ ଏଠି ଯୋଉ ଜଗନ୍ନାଥଙ୍କର ଯେତେବେଳେ ଘଟ ପରିବର୍ତ୍ତନ ହୁଏ, କଣ ହୁଏ? କଣ ହୁଏ? ଏ ଯୋଉ ଦାରୁ ବ୍ରହ୍ମ, ଦାରୁଟାକୁ ଆଣି ସେମାନେ ପୋତି ଦିଅନ୍ତି। ସେ ବ୍ରହ୍ମଟାକୁ କଣ ନଷ୍ଟ କରାଯାଏ କି? ସେଇ ବ୍ରହ୍ମଟାକୁ ତାଙ୍କ ଶରୀର ଭିତରୁ ବାହାର କରାଯାଏ କି? ଯୋଉ ନୂଆ ଦାରୁ ହେଇଯାଏ, ସେଇ ନୂଆ ଦାରୁ ଭିତରେ ବ୍ରହ୍ମଟାକୁ କଣ କରାଯାଏ? ପ୍ରବେଶ କରାଯାଏ। ସେଇ ଯୋଉ ବ୍ରହ୍ମଟା ହଉଛି କଣ? ଆତ୍ମା, କଣ? ସେ ବ୍ରହ୍ମଟା ହଉଛି ଆତ୍ମା, ଯାହା ଫଳରେ ଆମ ସମସ୍ତଙ୍କ ଭିତରେ କଣ ଅଛି? ଆତ୍ମା ଅଛି ନା ନାଇଁ? ସୋଲ ଅଛି ନା ନାଇଁ? ସେଥିପାଇଁ କୁହାଯାଏ ସୋଲ ଟା ହଉଛି କଣ? ଗଡ। ବୁଝିପାରୁଛ ନା? କହିବାକୁ ଗଲେ ଆମ ଶରୀର ଯାହା କାଠ ସେଇଆ, ଆମ ଶରୀରରେ ଏଇ କାଠ ପଥର ଭିତରେ କିଛି ତଫାତ ନାହିଁ। ମଣିଷ ମରିଗଲା ପରେ ଆମେ ତାକୁ ନିଆଁରେ ପୋଡି ଦଉଛେ, ସେ କିଛି ଫିଲ୍ କରୁଛି କି? ତାକୁ ଖରାରେ ଶୁଆଇ ଦଉଛେ, ତଳେ ଶୁଆଇ ଦଉଛେ, ସେ କହୁଛି ମତେ କାହିଁ ତଳେ ଶୁଆଇ ଦେଲ? ତାର ନୂଆ ପ୍ୟାଣ୍ଟ ସାର୍ଟ ଦଉନି, କି ତାର କଣ ମୋବାଇଲ ଫୋନ ରଖିଦଉଛେ, କି ତାର ସୁନା କଣ ରଖିଦଉଛେ, ସେ କହୁଛି ରଖିଦେଲ, କହୁଛି କାହିଁ କହୁନି? କାରଣ ସେ କାଠ ପାଲଟି ଯାଉଛି। କଣ ହେଇଯାଉଛି? କାଠ ପାଲଟି ଯାଉଛି। ତେଣୁ ତା ପାଖରେ କିଛି ନାହିଁ। ତାର ଆକ୍ଟିଭିଟି ଟା କିଏ କରୁଛି? ସୋଲ କରୁଛି। ତେଣୁ ଏଇ ଆତ୍ମାଟା ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେଣୁ ଆତ୍ମାର ମୃତ୍ୟୁ ନାହିଁ। କଣ ନାହିଁ? ଆତ୍ମାର ମୃତ୍ୟୁ ନାହିଁ। ମୃତ୍ୟୁ କାହାର? ଶରୀରର ମୃତ୍ୟୁ ଅଛି, ହେଲା। ତେଣୁ ଆତ୍ମାଟା କଣ କରିବ? ଗୋଟେ ଶରୀରରୁ ବାହାରିଲେ ଆଉ ଗୋଟେ ଶରୀରରେ ପ୍ରବେଶ କରିବ। ଆଉ ଗୋଟେ ଶରୀରରେ କେମିତି ପ୍ରବେଶ କରିବ? ସେ ନୂଆ ଜନ୍ମ ହଉଥିବ, ତା ଶରୀରରେ ଯିବ, ଆତ୍ମାଟା ଭୂଷଣ ପ୍ରବେଶ କରିଯିବ। ହଁ, କଣ? ଏଇଟା ହଉଛି ଗୋଟେ ବିଶ୍ୱାସ ଅଛି, ହିନ୍ଦୁ ଧର୍ମର ବିଶ୍ୱାସ ଅଛି, ଆଉ ସବୁ ଧର୍ମର ବିଶ୍ୱାସ ଅଛି। ଆତ୍ମାଟାକୁ ଆମେ ମାରିଦେବା କି? ଆରେ ଆମେ ମରିଗଲା ପରେ, ଆମେ ମରିଯିବା ସଙ୍ଗେ ସଙ୍ଗେ ଆମର ଆତ୍ମା କଣ ମରିଯାଉଛି? ତମେ ଦେଖୁଛ ସବୁ ଭୂତ ଲାଗୁଛି। କଣ ବୁଝୁଛ ନା ବୁଝୁନ? ଭୂତ କେମିତି ଲାଗୁଛି? ଆତ୍ମା ଅଛି ବୋଲି ଭୂତ ଲାଗୁଛି ନା ନାଇଁ? ଆରେ ଆମେ ସାଇନ୍ସ ଯୁଗରେ ବି, ଆମକୁ ଯୋଉଟା କହିବା କଥା ନୁହଁ, ହସ କଥା କହିଲେ ତୁ କହିଲି, ସାଇନ୍ସ ଯୁଗରେ ବି ଆମେ ବିଶ୍ୱାସ କରୁଛେ ଭୂତ ପ୍ରେତ ଅଛି। ବିଶ୍ୱାସ କରୁଛେ ନା? କେମିତି ବିଶ୍ୱାସ କରୁଛେ? ଆତ୍ମା ଅଛି ବୋଲି ଭୂତ ଅଛି ନା କେମିତି ଆସିଲା?
ତାର ଯଦି ଆତ୍ମା ନଥାନ୍ତା ତାର ସେ ଭୂତ ହେଇକି ବୁଲଥାନ୍ତା, ଅନ୍ୟ ଶରୀର କେମିତି ପ୍ରବେଶ କରନ୍ତା? ତାର ପ୍ରବେଶ କରିପାରିବ? ଆଉ ତାର ତ ବଡି ପଳେଇଲା, ପ୍ରବେଶ କେମିତି କରିବ? କୋଉ କାହା ମାଧ୍ୟମରେ ପ୍ରବେଶ କରିବ? ତା ତ ଶରୀର ରହିଲାନି, ଆମେ ତାର ଯୋଉ ପାର୍ଥିବ ଶରୀରଟା ପୋଡିଥିଲେ କି ପୋତିଥିଲେ ଯାହା କଲେ ସେ ଅନ୍ୟ ଯେମିତି ମାନେ ଆକ୍ଟିଂ କରନ୍ତି ସେଇଟା କଣ ଫେକ୍ କରନ୍ତି? କଣ ଅଛି? ଏ ଯେମିତି କିଏ ଯେମିତି ନାଚୁଛି ଏମିତି କଣ କରନ୍ତି? ହଁ ସେଇଟା କଣ ଫେକ୍ ଆକ୍ଟିଂ? ନା ଫେକ୍ ନୁହଁ। ସେଇଟା କଣ fake? ସେଇଟା ମାନେ କଣ fake? ମାନେ ଯୋଉ ଇଏ ବସୁଛନ୍ତି, କିଏ ଗୋଟେ ମରିଯାଇଛି ଆଙ୍କ ଦେହରେ ଆସିଲା, ସିଏ ମାନେ ଯାହା ବି କରେ ଇଏ ତାର ଥୋରେ କରୁ, ମାନେ ଯାହା ବି ସିଏ କରେ ଇଏ କରୁଛି ସେଇ କଥା। ସେଇଟା କେମିତି କିଏ ବି ତା ଭଳିଆ ବିହେଭ କରୁଛନ୍ତି? ହଁ ସେଇଟା ହଉଛି, ସେଥିପାଇଁ ତ କହୁଛି ଆତ୍ମାର ମୃତ୍ୟୁ ନାହିଁ। ଯଦି ଆତ୍ମା ତ ମୃତ୍ୟୁ ହେଇଥାନ୍ତା ତା ଆତ୍ମାଟା ଆସି ଶରୀର ଭିତରେ କେମିତି ପଶିଥାନ୍ତା? ଆଉ ସତନ୍ତ୍ର ଆଉ ଭୂତ ପ୍ରେତ ତମେ ଲାଗୁ ଶୁଣୁନ? ହଁ ମେଡିକାଲ ସାଇନ୍ସ କହୁଛି ମାଇଣ୍ଡ ଡିସଅର୍ଡର ଅଛି ନା। ଗୋଟେ ଲୋକର ଆଜି ହେଲାନି ମାଇଣ୍ଡ ଡିସଅର୍ଡର, କାଲି କେମିତି ହେଇଗଲା ମାଇଣ୍ଡ ଡିସଅର୍ଡର? ବୁଝିବା ଦରକାର। ଯଦି ଜଣଙ୍କ ଦେହରେ ଭୂତ ପ୍ରବେଶ କରୁଛି ଫର ଏକ୍ସାମ୍ପଲ, ତାର ଆଜି କାହିଁ ପ୍ରତ୍ୟେକ ଦିନ କାହିଁ ମାଇଣ୍ଡ ଡିସଅର୍ଡର ହଉନି, ଗୋଟେ ସପ୍ତାହରେ ବର୍ଷକୁ ଥରେ ମାଇଣ୍ଡ ଡିସଅର୍ଡର ହଉଛି? ସେଟା ଗୋଟେ ସମ୍ଭବ? ଜଣେ ଯଦି ଜଣଙ୍କର ମେଣ୍ଟାଲିଟି ଯଦି ଜଣଙ୍କର ମେଣ୍ଟାଲି ଡିସଅର୍ଡର ହବ, ସବୁଦିନ ପାଇଁ ହବ ନା ଦିନ ପାଇଁ ହବ? ସେ 364 ଦିନ ଠିକ ରହିବ, 365 ଦିନଟା କହିବ ଭୂତ ଭୂତ ଦେଖିବ ତ ଅବତାର ଦେଖିବ ନା କଣ? ସେଇଟା ହଉଛି ଆମେ ସାଇନ୍ସରେ ବିଲିଭ କରୁଛେ, କିନ୍ତୁ ଆତ୍ମା ଅଛି, ଆତ୍ମା ପରମାତ୍ମା ଅଛି। ହେଲେ ଆତ୍ମା ପରମାତ୍ମା ନାହିଁ ନା, ବୁଝୁଛ ନା? ଆମେ କାହିଁକି ଆମକୁ ଯେତେବେଳେ ବଢେଇ ବେଦିକ ଏଜ୍ ପଢେଇଲା ବେଳେ ମୁଁ କହିବି ଏସବୁ ବିଷୟ, ଆମ ଅଥର ଲେଖା ଅଛି, ଏଇଟା ମନକୁ କହୁନି ତମକୁ। ଆତ୍ମା ପରମାତ୍ମା ତ ମୁଁ ତମକୁ ହସେଇ କହୁଛି, ମନକୁ କହୁଛି। ଏଇଟା ଆମର ଅଥର୍ବ ବେଦରେ ଲେଖା ଅଛି, ଗୁଣିଗାରେଡି କଥା ଲେଖା ଅଛି। ଆମେ ଜଣକୁ ଚାହିଁଲେ ବନ୍ଧନ କରିଦେଇ ପାରିବା, ଆମେ ଯାହା କହିବା ସେ ଆକ୍ଟିଭିଟି ଆମ ଅନୁସାରେ କରିବ, ଜାଣିଛ ନା ନାଇଁ? ଆମେ ଯଦି ଚାହିଁବା ସେ ଲୋକଟା ମାରିଦେବା ପାଇଁ ଗୁଣି କରି ମାରିଦେବା, ଜାଣିଛ ନା ନାଇଁ? ଜାଣିଛ ନା ଜାଣିନ? ତେଣୁ ଏଇ ସବୁ ଜିନିଷ ଅଛି। ଆମେ ସାଇନ୍ସ କହିଲେ କଣ ହେଲା? ଯୋଉଟା କଣ ନାହିଁ ନା, ଯୋଉଟା ନାହିଁ ଆମେ ତ ସାଇନ୍ସ କହୁଛି ଡରନି। ସାଇନ୍ସ କଣ ଡରିବା କଥା କହୁଛି? ସାଇନ୍ସ କହୁଛି ଏସବୁ ଏଇଟା ହଉଛି ବାଇବେଲ କଥା, କହୁଛି କଣ ଆମେ ମଡର୍ଣ୍ଣିଟି ପଳେଇବା, ଆମେ ଯୋଉ ଟ୍ରାଡିସନାଲ ମେଥଡ ଅଫ ୱିଙ୍ଗସରେ ରହିବା ନାହିଁ, ହେଲା? କିନ୍ତୁ ସେ ମେଥଡୋଲୋଜିଟା ଯାଉଛି କି ଆମ ସୋସାଇଟି? ଏବେ ବି ବହୁତ ଲୋକ ଅଛନ୍ତି ସାପ କାମୁଡ଼ିଲେ ମେଡିକାଲ ଆସୁନାହାନ୍ତି, ପୁଣିଆ ପାଖକୁ ଯାଉଛନ୍ତି, ପୁଣିଆ ସାପ ଜାଣିବେ, ସାପ ସାପ ବିଷ ଜାଣିବେ। ହଁ ହଉନି? ତମ ଗାଁ ଆଡେ ହଉନି? ହେଇଯାଉନି? ତମ ଆଡେ କଣ ମେଡିକାଲ ଯାଉଛ? ସାପ କାମୁଡେ ତାଙ୍କର ଗୁଣିଆ ପାଖକୁ ଯିବ, ଗୁଣିଆ ଝାଡିଦେଲେ ବିଷ ଝଡିଯିବ, ସେ ମରୁନି, ଜାଣିଛ ନା? ବେଳେ ଗୋଟେ ଗୋଟେ କେସରେ ମରିଯାଉଛି। କେତେବେଳେ ବି ମରିଯାଇପାରେ, ସେମିତି କିଛି ଜ୍ଞାନ ନାହିଁ। ଯଦି ବିଷ ଅଧିକ ହେଇକି ତାହେଲେ ଗୁଣିଆ ପାଖକୁ ଲେଟ୍ କରିବ, ଡକ୍ଟରକୁ ଲେଟ୍ କଲେ ମରିବ, ଗୁଣିଆ ପାଖକୁ ଲେଟ୍ କରିବ। ଏଇଟା ହଉଛି କଣ ଆମର ବିଲିଫ ସିଷ୍ଟମ? କଣ ଏଇଟା ହଉଛି ବିଲିଫ ସିଷ୍ଟମ? ଏଇଟା ମୁଁ ତମକୁ ଜବରଦସ୍ତ କହିପାରିବି ଯେ ତୁମେ ଆତ୍ମା ପରମାତ୍ମାରେ ବିଶ୍ୱାସ କର ବୋଲି କହିପାରିବି, ମୁଁ ବିଶ୍ୱାସ କରିବି ବୋଲି ତମକୁ କହିବିନି ବିଶ୍ୱାସ କରିବା କଥା। ଏଇଟା ତୁମେ ମେ ବି ବିଶ୍ୱାସ କରିପାର ନ କରିପାର, ଯେହେତୁ ସାଇନ୍ସ କହୁନି, ସାଇଣ୍ଟିଫିକ ନାହିଁ, ସେଥିପାଇଁ କହିପାରିବିନି ତମେ ବିଶ୍ୱାସ କର ବୋଲି। ଏମାନେ ସେଥିପାଇଁ ତ ଲେଖିଲେ କଣ man is mortal but soul is immortal. It means after death of a man the body decays but soul inside the body never dies. ଏ ଶରୀର ଭିତରେ ଯୋଉ କଣ ଅଛି ଆତ୍ମା ଅଛି, ସେ କରିବ ନା। Then start the life of soul after death. When if the body is preserved from the decay, the soul of the କଣ the soul of the dead man will return to that body. ଯଦି ଆମେ ବଡିଟାକୁ ପ୍ରିଜର୍ଭ କରି ରଖିବା, ପୁଣି ଥରେ ସେ ଆତ୍ମା ପୁନଃ ପ୍ରବେଶ କରିବ ଶରୀର ଭିତରେ। ସେୟା ହବ ଯେ ଆମେ ସିନା ପୋଡି ଦଉଛେ ମଣିଷଟାକୁ। ହଁ କଣ ଡାଉଟ? ଏକ୍ସାମରେ ଏଇଭଳି ଭୁଲ କଣ କୋଶ୍ଚିନ୍ ପଚରାଯିବ? ତୁମ ଆତ୍ମା ପରମାତ୍ମା ପଚରାଯିବ। କୋଉଥିରେ ପଚରାଯିବ? ତମେ ଯେତେବେଳେ ସାଇକୋଲୋଜିରେ ଅଛି ନା ବାବା, ତମେ ଥଟ୍ଟା ଖେଳୁଛ, ସାଇକୋଲୋଜିରେ ଗୋଟେ ଗୋଟେ ସ୍ପେସିଫିକ ପେପର ଅଛି ହେଲା, ଯୋଉମାନେ କଣ ପଢୁଛନ୍ତି ମନୋ ସାଇକୋଲୋଜି ପଢୁଛନ୍ତି, କଣ ପଢୁଛନ୍ତି ମନୋ ସାଇକୋଲୋଜି ପଢୁଛନ୍ତି, ସେଠି ତମେ ପଢିବ ଆତ୍ମା ପରମାତ୍ମା କଥା ପଢିବ, ହେଲା? ତମେ ସେଇଟା କଣ ଡିନାଏ କରିଦବ ନା କଣ? ମନୋବିଜ୍ଞାନ ଯୋଉମାନେ ଅଛନ୍ତି ସେମାନେ କଣ କରୁଛନ୍ତି? ଏଇ ଯୋଉ ପାଗଳ ପାଗଳ ଠିକ କରୁଛନ୍ତି କେମିତି? ମେଣ୍ଟାଲ କଣ୍ଡିସନ କେମିତି ଜାଣୁଛନ୍ତି? ଜଣଙ୍କର ମେଣ୍ଟାଲ କଣ୍ଡିସନ କଣ ଅଛି ସେମାନେ କେମିତି ଜାଣୁଛନ୍ତି? ସେମାନେ ତାପରେ ରିସର୍ଚ୍ଚ କରୁଛନ୍ତି, ବୁଝିପାରୁଛ ନା? ତେଣୁ ସେଥିପାଇଁ ସେମାନେ ଏଇ ଯୋଉ ଟ୍ରାନ୍ସ ମାଇଗ୍ରେସନ ସୋଲ୍ଭ କରିବା ପାଇଁ ସେମାନେ ଆକ୍ଚୁଆଲି ସେଇଟା ହଉଛି କଣ ଟର୍ମ ଅଫ ଫାରୋ, କଣ ସେ ଟର୍ମ ଟା କୁହାଯାଏ
टर्म ऑफ फारो टर्म नंबर टर्म ऑफ फारो टर्म मान बुझ तो जे समाधि कौन कहे पिरामिड हूँ समाधि किसी नुहे से पिरामिड कौन समाधि आम जमी मनीष मरीगला पर आम मनीष हाड़ खंडी नहीं संस्कार कला हाड़ नहीं आसचे गोटे जगह पोची देकी गोटे मंदिर छोट मंदिर करदे कौन समाधि होची ସେଇଟା ପିରାମିଡଟା ହଉଛି ସମାଧି ପିରାମିଡଟା ତମେ ଭାବୁଛ ମନ୍ଦିର କି ମସଜିଦ ହବନି ସେଠି କୌଣସି ରିଲିଜିୟସ ପ୍ରାକ୍ଟିସ ହୁଏନି ସେଠି କଣ ଅଛି ଏଇ ଫାରୋ ମାନଙ୍କର ସମାଧି ଅଛି କଣ ଅଛି ଫାରୋ ମାନଙ୍କର ମୃତ ଦେହକୁ ରଖାଯାଇଛି ଅର୍ଥାତ୍ ସମାଧି ହେଲା ହଁ ପିରାମିଡ ଏବେ ନାହିଁ ଆରେ ପିରାମିଡ ଅଛି ମାନେ ଫାରୋ ଅଛନ୍ତି ତା ଭିତରେ ମନେ ରଖିଥାଅ ଆରେ ଫାରୋର କଫେନ କୁଆଡେ ଯାଉନି ଫାରୋ କୁଆଡେ ପଳେଇବ ଆରେ ଶମଶାନରେ ଭୂତ ରହିବ ନା କୋଉଠି ରହିବ ସେଇଟା ହଉଛି ଆରେ ବଡି ଆଉ ନଥାଏ ନାହିଁ ସିନା ଫାରୋ କୁଆଡେ ପଳେଇବେ ଫାରୋ ତାଙ୍କ ବିଲ୍ଡିଂ ଛାଡି ପଳେଇବେ ଆଉ କିଏ ଆସି ରହିବ କହୁଛ ଆରେ ଠାକୁର କଣ ତାଙ୍କ ମନ୍ଦିର ଛାଡି ପଳେଇବେ ନା କଣ କହୁଛ ପଳେଇବ ଛାଡିବି ଆଉ ତୁମେ ତମ ଘର ଛାଡି ପଳେଇବ ଟିକେ ଘର ଛାଡି ପଳେଇବ ସାଧାରଣ କୋଶ୍ଚିନ୍ କଣ ପଚାରୁଛି ହେଲା ଜେନେରାଲି ତ ଅବିଆ ଆମେ ଯେହେତୁ ଏତେ ପଡେଣ୍ଟରେ ପହଞ୍ଚୁନି ଆଉ କଣ ଫାରୋର ସେ କପେଣ୍ଟ ଆମେ ଧରିକି ରଖିଛେ ଯଦି ରଖିଥିବ କୋଉଠି କୌଣସି ଲାବୋରେଟୋରୀରେ ରଖିଥିବ ହେଲା ଏକ୍ସପେରିମେଣ୍ଟ ପାଇଁ ରଖିଥିବ ଯଦି ରଖିଥିବ ଅଛି ଏକ୍ସପେରିମେଣ୍ଟ ପାଇଁ ରଖା ହେଇଛି ତାହେଲେ ନାହିଁ ଏଇଟା ଗୋଟେ ଭିଜିଟିଂ ଲୋକ ଆସି ସେ ଫାରୋ ସମାଧି ଦେଖି ଫାରୋ କଫେନ୍ ଦେଖେଇଛି ତାକୁ ଖୋଲା ହବ ସେ ଫାରୋ ବଞ୍ଚିଥିବ ଦେଖିଯିବେ ସତେଜ ସତେଜ କେମିତି ଆଉ ସିଷ୍ଟମ ନାହିଁ ପିରାମିଡ ଟା ଅଛି ଯେମିତି ଆମେ ମନ୍ଦିର ଦେଖୁଛେ ପୁରାତନ ମନ୍ଦିର ଆସିବ ନା ସେଇ ସିଷ୍ଟମ ହବ ହେଲା ବୁଝୁଛ ସେଇ ଯୋଉ ମେଥଡ ଟା କଣ କୁହାଗଲା ଯୋଉ ଷ୍ଟୋନ ବକ୍ସ ଟା କଣ କୁହାଗଲା ସାରକୋଗସ ବୋଲି କୁହାଗଲା କଣ କୁହାଗଲା ସାରକୋଗସ ବୋଲି କୁହାଗଲା ହେଲା ତେଣୁ ସାରକୋଗସ ଗୋଟେ ହୋଲ କରାଗଲା ଯୋଉ ଯାହାଫଳରେ କଣ ତା ଦେହରେ ସୋଲ ପଶିବ କଣ ପଶିବ ସୋଲ ପଶିବ ହେଲା ସୋଲ ଆତ୍ମା ପଶିବ ହୋଲ ଦେଇ ଯଦି ଏଇଟା ବନ୍ଦ କରିଦବ ଆତ୍ମା ପଶିପାରିବ ଆତ୍ମା ପଶିବ ବାଟ ପଶିବ ଗୋଟେ ଭଲ ବାଟ ବୁଝିପାରୁଛ ନା ଏଇଟା ହଉଛି ବିଶ୍ୱାସ ତାଙ୍କ ଏଇଟା କଣ ବିଲିଫ ସିଷ୍ଟମ କଣ ବିଲିଫ ସିଷ୍ଟମ ଆମେ କଣ ତାଙ୍କ ବିଲିଫ ଟାକୁ ପରିବର୍ତ୍ତନ କରିଦବା ଆମକୁ ହସ ଲାଗୁଛି ଅବଶ୍ୟ ହଁ ତାଙ୍କର ଏଇଭଳି ବିଲିଫ ଥିଲା ଆମେ କଣ ତା ବିଲିଫ ସିଷ୍ଟମ ଚେଞ୍ଜ କରିଦେବେ ଆମେ ଯେହେତୁ ଅଛି ଆମେ ତା ବିଲିଫ ସିଷ୍ଟମ ପଢିବା ମନେ ରଖିବା ପରୀକ୍ଷା ଲେଖିବା ବୁଲିବା ଦବା ହେଲା ତାପରେ ଯିବା ତେଣୁ ଏଇ ଯୋଉ ସେଥିପାଇଁ କହୁଛି ଇଟ୍ ଇଜ ୟୁଜୁଆଲି ପ୍ଲେସ ଇନସାଇଡ୍ ଏ ଚାମ୍ବର ଜଷ୍ଟ ଏ ମିଡିଲ ଅଫ ପିରାମିଡ ଏଇ ଯୋଉ ଫାରୋ ଯୋଉ କଫେନ ଗୁଡା ରଖାଯାଏ ପିରାମିଡର ମଝିରେ ରଖାଯାଏ ହେଲା ବୁଝୁଛ ହଁ ତାର ବି ରିଜନ ଅଛି ହାତ ଉପରେ ରଖିଲେ କାଳେ ଘୁଷୁରି ପଡିବ ପିରାମିଡ ଉପରେ ପିରାମିଡ ଟା କାଳେ ଘୁଷୁରି ପଡିବ ତା ଇଟା ପଥର ପଡିଯିବ ମୁଣ୍ଡ ଉପରେ ହାର ଉପରେ ପଡିଯିବ ଏଗୁରା ସବୁ ତାଙ୍କର ସାଇକୋଲୋଜି ଥିଲା ଏଗୁରା ହଉଛି ସବୁ ସାଇକୋଲୋଜି ଆରେ ଯୋଉ ମେଥଡ ଟା କଣ ଯିଏ ଯୋଉଥିରେ ବିଶ୍ୱାସ କରିବ ସେ ମେଥଡ ଆମେ ଚେଞ୍ଜ କରିଦବା ତମେ ଗୋଟେ ମେଥଡରେ ବିଶ୍ୱାସ କରିବ ତମ ମେଥଡ ମୁଁ ଚେଞ୍ଜ କରିପାରିବି ସେଇ କଥାଟା କହୁଛି ହେଲା ତାପରେ କହୁଛି କଣ ଏଇ ଯୋଉ ଆମେ ପିରାମିଡ କଥା କହୁଛେ ପିରାମିଡ ଟା କୋଉଠି ଅଛି ଏଇ ଯୋଉ ନାଇଲ ଭ୍ୟାଲିର ସାଉଥ ରୁ 80 କିଲୋମିଟର ଦୂରରେ ଅଛି କୋଉଠି ଅଛି ନାଇଲ ଭ୍ୟାଲିର ସାଉଥ ରୁ 80 କିଲୋମିଟର ଦୂରରେ ଅଛି କୋଉଠି ଅଛି 80 କିଲୋମିଟର ଦୂରରେ ସାଉଥ ସାଇଡ୍ ଅଛି କୋଉଠି ଅଛି ସାଉଥ ସାଇଡ୍ ଅଛି ହେଲା ଚଲ ତେଣୁ ଆମେ ଓଲ୍ଡେଷ୍ଟ ପିରାମିଡ କୋଉଠି ପାଉଛେ ଫାରୋ ଜୋସର କୋଉଠି କରିଛନ୍ତି ଲେଖିବାକୁ ପଡିବ ଜୋସର ଏଇଟା କିଏ କଲେ କିଏ ଷ୍ଟେପ ପିରାମିଡ କୋଉଠି ଅଛି ସାକାରା ଅଛି କୋଉଠି ଅଛି ସାକାରା ଅଛି ହେଲା ଏଇଟା ହଉଛି ଓଲ୍ଡ କିଙ୍ଗଡମ ର ପିରାମିଡ କୋଉ କିଙ୍ଗଡମ ଓଲ୍ଡ କିଙ୍ଗଡମ ହେଲା ତାର ଆର୍କିଟେକ୍ଟ ହଉଛନ୍ତି ଇମୋଟର କିଏ ଆର୍କିଟେକ୍ଟ ହଉଛନ୍ତି ହେଲା କିଏ ହେଲା ବୁଝୁଛନ୍ତି
ତେଣୁ ବିଗେଷ୍ଟ ପିରାମିଡ ସବୁଠାରୁ ବଡ ପିରାମିଡ ଟା କୋଉଠି ଅଛି? ଗିଜାରେ ଅଛି। ଗିଜେ କୋଉଠି ଅଛି? ଗିଜେ ଗିଜେ ଗିଜାରେ ଅଛି। ଗିଜେ ସବୁଠାରୁ ବିଗେଷ୍ଟ ପିରାମିଡ କଣ? ବିଗେଷ୍ଟ ପିରାମିଡ ଏଇଟା କିଏ କରିଥିଲା ଜାଣିଛ ତ? ଏଇଟା କରିଥିଲେ ଫାରୋ କୁଫୁ। କିଏ କରିଥିଲେ? ଭାରତକୁ ଏଇଟା କୁଫୁ କରିଥିଲେ। କିଏ କରିଥିଲେ? ଫାରୋ କୁଫୁ କରିଥିଲେ। ହେଲା ଏଇଟା ମନେ ରଖିବ। ଫାରୋ ଖାପରେ ଗଲେ ଷ୍ଟେପ ପିରାମିଡ, ଫାରୋ କୁଫୁ ଗଲେ ବିଗ୍ ବିଗେଷ୍ଟ ପିରାମିଡ। ପିରାମିଡ ବିଗେଷ୍ଟ ପିରାମିଡ ଇଜିପ୍ଟ ଗିଜେ ହେଲା। ତାର ହାଇଟ୍ ହଉଛି 481 ଫିଟ୍। କେତେ? 481 ଫିଟ୍ ହଉଛି ହାଇଟ୍। ଫାରୋ କୁଫୁର ଅନ୍ୟ ନାଁ ହଉଛି ଚେଫସ୍। କଣ? ତାର ଅନ୍ୟ ନାଁ ହଉଛି ଚେଫସ୍। ଅନ୍ୟ ନାଁ ହଉଛି କଣ? ଚେଫସ୍। କଣ? ଚେଫସ୍ କଣ? ମାନେ ଚେଫସ୍ ହଉଛି ହେଲା। ସେଥିପାଇଁ ଯୋଉ ଫାରୋ କୁଫୁ ଯୋଉ ପିରାମିଡ ଟା ନା, ଏଇଟା 7 ୱଣ୍ଡର୍ସ ୱାର୍ଲଡରେ ଆଉଛି। ପୃଥିବୀର ସପ୍ତ ଶଯ୍ୟା ମଧ୍ୟରେ ଆଉଛି ହେଲା। ହେଲା